ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ହେଉଛି ଦୁର୍ଗାଷ୍ଟମୀ। ଏଇ ଦୁର୍ଗାଷ୍ଟମୀ ଅବସରରେ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭକାମନା। ମୁଁ ଖଣ୍ଡେ ଶାଢୀ ପିନ୍ଧି ରେଡି ହେଇଯାଇଥିଲି ପୂଜା କରିବାକୁ ଯିବା ପାଇଁ। ଆମର ଆଜି ବାହାଘର ବେଳେ ବାଇଗଣ ରୁଆ ହେଇଛି। ମାନେ ହଜବେଣ୍ଡ ଆଜି ସବୁ ଫଳ ନେଇକି ଆସିଛନ୍ତି। ବାପରେ ବାପ, ଆଜି ଫଳର ଯୋଉ ରେଟ୍ ସେଇଟା ଆଉ କହି ହବନି। ତାପରେ ମୁଁ ଆସିକି ଆମର ଶାନ୍ତ ସାହି ପୂଜା ମଣ୍ଡପ ମାଙ୍କ ପାଖରେ ପହଞ୍ଚି ଯାଇଥିଲି। ଆଉ ଏତେ ଭିଡ ଯେ ନିଶ୍ୱାସ ନେବାକୁ ବି କଷ୍ଟ ହେଇଯାଉଛି। ସେଇଥିପାଇଁ ମୁଁ ପଛରେ ଆସିକି ଏଠି ଭିଡିଓ କରୁଥିଲି। ମା ଆଜି ଏତେ ସୁନ୍ଦର ଦେଖା ଯାଉଛନ୍ତି, ମାନେ ତାଙ୍କର ଚାନ୍ଦିର ମେଢ ସହିତ ଅଳଙ୍କାର ଗୁଡାକ ପୁରା ସୌନ୍ଦର୍ଯ୍ୟ ତାଙ୍କର ଆହୁରି ବଢେଇ ଦଉଛି। ମୋ ପାଖରେ କେହି ଭିଡିଓ କରିବାକୁ ନଥିଲେ, ସେଥିପାଇଁ ନିଜେ ନିଜେ ଯାହା ଭିଡିଓ ବନେଇଛି। ଯାହା ହଉ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ବିଶ୍ୱାସ କରନ୍ତୁ ଆଜି ଗରମଟା ପୁରା ଅଗଲା ପ୍ରକାର ଥିଲା। ମୋ ମୁହଁରୁ ଆପଣ ମାନେ ଜାଣିପାରୁଥିବେ। ହେଲେ କଣ ହବ, ରେଷ୍ଟ ନେବାକୁ ଜମା ସମୟ ନାହିଁ। ମୁଁ ଯଦି ରେଷ୍ଟ ନେବି ରୋଷେଇ କରିବ କିଏ କହିଲେ? ସେଇଥିପାଇଁ ଶାଢୀ କାନି ଅଣ୍ଟାରେ ଭିଡି ଚାଲିଲି ସିଧା ରୋଷେଇ ଘରକୁ। କି ଭାଗ୍ୟ ଆମ ଝିଅ ମାନଙ୍କର। ମୁଁ ଏଇଠି ଭାତ ବସେଇ ଦେଇଛି, ଆଉ ଏଠି ପ୍ରେସର କୁକରରେ ଡାଲି ସହିତ ଆଳୁକୁ ସିଝେଇ ଦଉଛି, ଆଉ ଏପଟେ ବିନ୍ସ ଆଳୁକୁ ଭାଜି ଦଉଛି। ଆଜି ଲଞ୍ଚରେ ବାସ୍ ଏତିକି ଖାଇବା, ମାନେ ଡାଲି ଆଳୁ ଭର୍ତ୍ତା ତା ସହିତ ଭଜା। ବେଶୀ ଆଉ କରିପାରିବିନି। ତାପରେ କାମରୁ ଟିକେ ଫ୍ରି ହେଲା ପରେ ବାପାଙ୍କୁ ଆଉ ଡୁଡୁଲ ପାଇଁ ଏଠି ଭୋଗ କାଟିକି ତାଙ୍କୁ ଦେଇ ଦେଇଛି। ତାପରେ ମତେ ଟିକେ ଏନର୍ଜି ମିଳିବା ପାଇଁ ମୁଁ ଏଠି ଟାଟା ଗ୍ଲୁକୋକୁ ପିଇ ଦଉଥିଲି। ଆଉ ମୋ ସହିତ କିଏ ଥିଲା ଜାଣିଛ ନା? ମୋ ସହିତ ଏଇ ଡୁଡୁଲ ବି ପିଉଛି। କାହିଁକି ନା ମୁଁ ପୁରା ଥକି ଯାଇଥିଲି ନା, ମତେ ବି ପୁରା ଏନର୍ଜି ଦବା ମାନେ ମିଳିବା ଦରକାର ନା ନାଇଁ। ଆଜି ଶାଢୀଟା ଯେତେବେଳେ ପିନ୍ଧିଛି, ଦି ଚାରିଟା ଯଦି ଫଟୋ ନ ଉଠେଇବି ତାହେଲେ ମୋ ମନ ଦୁଃଖ ହବନି। ସେଇଥିପାଇଁ ଛାତ ଉପରକୁ ଯାଇକି ଖରା ତରା ନ ମାନିକି ବିଭିନ୍ନ ପ୍ରକାର ପୋଜରେ ଫଟୋ ଉଠେଇ ଦେଇଥିଲି। ଆଶା କରୁଛି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ